ଏଇଟା ଟିକେ ଫଟାଇ ଦେଲା ମାଡ଼ିକି ଟିକେ ସାଇଡ୍ କରିଦେବାର କଥା। ଏ ଜାଗାରେ ଗୋଟେ ରାସ୍ତା ଗୋଟେ ହେଇଥିଲା ସେ ଲାଇନ୍ ବଢ଼ିଆ ଆସିଲା ଏଇଠି ବାଇକ୍ ଫାଇକ୍ ଗୋଟେ ଯିବାର କଥା ନାଇଁ ନା। ହଁ ବାଇକ୍ କିଛି ନାହିଁ ପୁରା ଇଏ ମାନେ ଫାଟି ତ ଯାଇଛି ଏଠି ତ ପଥରଟା ଟିକେ ବଡ଼ ଅଛି ଏଠି ଦେଖିପାରିବ। ହଁ ଆମେ ତ ନାଇଁ ପାରବା ସେଟା ଛାଡ଼ ସେଟା ସେମାନେ ଗୋଟେ ଭଗବାନ ଗୋଟେ ଲୋକ ଥିଲେ ସେମାନଙ୍କୁ ଆମେ ପଥର ଗୁଡ଼ା ମାଡ଼ିକି ଫଟାଇ ଦେଉଛନ୍ତି ମାନେ ସେମାନେ କେମିତି ଲୋକ ଥିବେ ଆପଣମାନେ ନିଜେ ଭାବି ଦେଖନ୍ତୁ। ସାମାନ୍ୟ ପଥରଟା ଏଇଟା ଗୋଟେ କ'ଣ ଗୋଟେ ସାଂସ୍କୃତିକ ଗୋଟେ ଲେଖା ଅଛି ବୁଝି କ'ଣ ଲେଖା ଅଛି କେଜାଣି କ'ଣ ଲେଖା ଅଛି ଭୀମ ସେଟା ଲେଖିଥିଲା ଭୀମକୁଣ୍ଡ ଗଲାବେଳେ କ'ଣ ଲେଖିଛି ଏଇଟା ତ ଏମ୍ଟା ହେଲା ସେତେବେଳେ ତ ଇଂଲିଶ ନାଇଁ ଚାଲିଥିଲା ଓଡ଼ିଆ ଚାଲିଥିଲା ନା ସଂସ୍କୃତ ଚାଲିଥିଲା ନା ହିନ୍ଦୀରେ କଥା ହେଉଥିଲା ଭଗବାନ ଗୁଡ଼ା ପତା ନାଇଁ ସେଟା ମୁଁ ତ ଜାଣିନାହିଁ। ହିନ୍ଦୀରେ ବୋଧେ ହିନ୍ଦୀରେ କଥା ହେଉଥିଲେ କି ହିନ୍ଦୀରେ କ'ଣ ଛୁଆ ଗୁଡ଼ା ମାରେ ଲେଖି ଦେଇଛନ୍ତି ନା କ'ଣ ନାଇଁ ଏଇଟା ଗୋଟେ ଲେଖା ହେଇଛି ମାନେ କ'ଣ ଲେଖା ହେଇଛି ଏମ୍ଏଚ୍ ମହାଭାରତ ନା କ'ଣ ଲେଖା ହେଇଛି ଏମ୍ଏଚ୍ ସେଟା ଗୋଟେ କ'ଣ ଗୋଟେ ଲେଖା ହେଇଛି ଯେ ସେଇଟା ଜଣା ଯେତେନି ଏଇଟା ବହୁତ ପୁରୁଣା ଆଗ ଯୁଗର ପଥର ଗୁଡ଼ା ନା ହଁ ଯାହା ବି ହଉ ଦେଖିବାକୁ ତ ପଳେଇ ଆସିଲେ ଗୋଟେ ଦେଖିବା ଗୋଟେ ସେଇ ପୁରୁଣା